ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ, ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶरणं, ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶरणं, ଓଁ ହ୍ରୀं କ୍ଲୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମୋ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ। ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ତବ ଚରଣାର ବିନ୍ଦରେ ଏଇ ଶୁଭ ସକାଳରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଶୁଭ ସକାଳରେ ଆପଣମାନଙ୍କୁ କିଛି ମୋ ମନ ଓ ହୃଦୟର କଥା କହିବି। ଏ ସଂସାରଟା ବଡ଼ ବିଚିତ୍ର। ପ୍ରତ୍ୟେକ ମଣିଷ ଏତେ ସ୍ୱାର୍ଥପର, ପ୍ରତ୍ୟେକ କାର୍ଯ୍ୟରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଲାଗିଥାନ୍ତି। ଯଦି କୌଣସି କାରଣବଶତଃ କିଛି ସ୍ୱାର୍ଥରେ ତାଙ୍କର କିଛି ଆଞ୍ଚ ଆସେ, ତାହେଲେ ସେ ଉପକାର କରିଥିବା ଲୋକଟିକୁ ଭୁଲିଯାଆନ୍ତି। ଏ ହେଉଛି ଏ କଳିଯୁଗର ମଣିଷଙ୍କ ରୀତି। ତେଣୁ ଆମେ ସବୁ କଥାକୁ ପଛରେ ପକାଇ ଯଦି ସତ୍ୟ, ଧର୍ମ, ନ୍ୟାୟ ପଥରେ ପରିଚାଳିତ ହେବା ଆଉ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ ଏକନିଷ୍ଠ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା, ତେବେ ଆମର ଚଲାପଥ କୁସୁମିତ ହେବ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କଳିର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଆଉ ସନାତନ ଧର୍ମ କିଛି ନାହିଁ। ସେଇ ଧର୍ମ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି। ଯେଉଁ ବାପା ମା ସଂସାରକୁ ଆମକୁ ଆଣିଛନ୍ତି, ସଂସାର ଆଲୋକ ଯେଉଁ ବାପା ମା ଆମକୁ ଦେଖାଇଛନ୍ତି, ଏଇ ସନ୍ତାନ ସବୁକିଛି ଭୁଲି ଯାଉଛି। ସବୁକିଛି ଭୁଲି ଶେଷରେ ପିତାଙ୍କୁ ନେଇ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି। ଏ ହେଲା ବାପା ମାଆଙ୍କ ପକ୍ଷେ। ଆଉ ମଣିଷ ଏତେ ନିଷ୍ଠୁର ହୋଇଯାଇଛି, ସେ ମଣିଷ ରକ୍ତରେ ହୋଲି ବି ମଧ୍ୟ ଖେଳିବାକୁ ପଛଉନି। ସବୁବେଳେ ମନରେ ଅହମ୍, ମୁଁ ବଡ଼, ଏଇ ଭାବନା ପ୍ରତ୍ୟେକ ମଣିଷ ଭିତରେ ରହୁଛି। ତେଣୁ ଆମେ ସଂକଳ୍ପବଦ୍ଧ ହେବା, ଏଇ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେଇ ଏକନିଷ୍ଠ ହୋଇ କାର୍ଯ୍ୟ କରି ସେଇ କଳିର ଶେଷ ବେଳକୁ ଆହୁରି ବି ମଧ୍ୟ ବିପଦ ଆମକୁ ଘନେଇ ଆସିବ। ତେଣୁ ସେ ବିପଦରୁ ମୁକ୍ତି ପାଇଁ ଆମେ ସଦାସର୍ବଦା ଏଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ହଜାଇ ଦେବା, ମଜାଇ ଦେବା। ଆଉ ସେଇ ମଜାଇ ଦେଇ ଆମେ ପଞ୍ଚସଖା, ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ, ତାଙ୍କର ପଥକୁ ଅନୁକରଣ କରିବା। ତେଣୁ ଆଜି ମୁଁ ଆପଣମାନଙ୍କୁ ସେଇ ପଞ୍ଚସଖାଙ୍କର ଗୋଟିଏ ବହି ମୁଁ ପାଇଥିଲି ଅନେକ ଦିନ ତଳେ। ମୋର ଜଣେ ଗୁରୁ ମୋତେ ସେ ବହିଟିକି ଦେଇଥିଲେ। ତେଣୁ ସେ କହିଥିଲେ, କଳି ଶେଷ ବେଳେ ଏତେ ପୃଥିବୀର ପାପ ଭାର ବଢ଼ିଯିବ, ପୃଥିବୀରେ ସମସ୍ତ ଲୋକ ତ୍ରାହି ତ୍ରାହି ଡାକ ଦେବେ। ତେଣୁ ସେହି ସମୟରେ ଶରଣ ପଞ୍ଜରା ବୋଲି ଗୋଟିଏ ପୁସ୍ତକ ଅଛି, ସେଇ ପୁସ୍ତକକୁ ଘରେ ଘରେ ସମସ୍ତେ ପଠନ କରିବେ। ତେଣୁ ଆଜି ସେଇ ପୁସ୍ତକରୁ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ କହିବି। ତେଣୁ ଆପଣମାନେ ସେଇ ପୁସ୍ତକଟିକୁ ଯଦି ବି ପାଇବା କଷ୍ଟ ହେବ, ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେଇ ବହିର ସବିଶେଷ କଥା କହିବି। ଆଜି ତ ସମୟ ହୋଇଯାଇଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ମୋର ସେଇ ପଞ୍ଚସଖାଙ୍କର ଦ୍ୱାରା ଲିଖିତ ଶରଣ ପଞ୍ଜରାକୁ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।